ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପୁଣି ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ତ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ମାଛ ମଞ୍ଜିର ଭୁଜିଆ। ମାଛ ମଞ୍ଜିର ବରା ତ ପ୍ରାୟ ସମସ୍ତେ ବନାନ୍ତି ଘରେ, କିନ୍ତୁ ଆଜି ଟିକେ ଅଲଗା ପ୍ରକାର ଭୁଜିଆ ବନେଇବା। ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ତ ତା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଦେଖନ୍ତୁ, ମୁଁ ନେଇଯାଇଛି ମାଛ ମଞ୍ଜି, ଟିକେ ଜିରା, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ। ତ ସବୁ ସାମଗ୍ରୀ ଯାହା ଯାହା ଦରକାର, ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଆଉ କିଛି ସୋରିଷ ତେଲ, କିଛି ରସୁଣକୁ ଛେଚିକି ନେଇଯାଇଛି। ତ ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା ଆଉ ସେଥିରେ ଗୋଟେ କଡ଼େଇ ବସାଇଦେବା। କଡ଼େଇରେ କିଛି ସୋରିଷ ତେଲ ଦେଇଦେବା ଫାଷ୍ଟ। ତ ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ ଫାଷ୍ଟ ଦେଇଦେଲି ଆଉ ଟିକେ ଜିରା ଆଉ ସୋରିଷ ଦେଇଦେବା ଏଥିରେ, ମାନେ ଭଲ ଟେଷ୍ଟ ଆସିବା ପାଇଁ। ତ ସେଥିରେ ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇଦେବା। ତାପରେ ଏବେ ଜିରା ସୋରିଷ ଆମର ଫୁଟି ଯାଇଛି ଭଲ ଭାବରେ। ତ ଏବେ ପିଆଜ ଯେଉଁ କାଟିକି ରଖିଥିଲେ, ସବୁ ପକାଇଦେବା ସେଥିରେ। ଟିକେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା ଭଲ ଭାବରେ। ତ ଦେଖନ୍ତୁ, ଆମର ପିଆଜ ବି ଭାଜି ଚାଲିଛି। ତ ଏବେ ପୁରା ଲାଲ ହେଇସାରିଲାଣି। ସେଥିରେ ଟିକେ ଭୃସଙ୍ଗ ପତ୍ର, ଯେଉଁ କାଟିକି ରଖିଥିଲେ ଟମାଟୋ ଦେଇଦେବା ସେଥିରେ। ଟମାଟୋ ଦେଇକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ଗରମ ମସଲା ଟିକେ ତାକୁ ସାଇଡ଼ରେ ରଖିଥିଲେ, ତାକୁ ବି ସେଇଠି ପକାଇଦେବା। ଦେଇକି ପୁରା ଭଲ ଭାବରେ ଭାଜିଦେବା। ଯେଉଁ ରସୁଣ ଛେଚିକି ରଖିଥିଲେ ଦସ୍ତାରେ, ସେଥିରୁ ଟିକେ ଆଣିକି ଦେଇଦେବା ଏଥିରେ। ଆମିଷ ଯେଉଁ କୌଣସି ବି ଜିନିଷ ହଉ, ରସୁଣ ଟିକେ ଛେଚିକି ଦେଲେ ନା ତା'ର ଟେଷ୍ଟ ହିଁ ଅଲଗା ଆସେ। ତ ଦେଖନ୍ତୁ, ଏବେ ଆମର ମସଲାଟା ପୁରା ଭଲ ଭାବରେ କଷିଦେବା। ଭଲ ଭାବରେ ମସଲାଟା କଷି ହେଇଗଲା ପରେ ଆମେ ସେ ଯେଉଁ ମାଛ ମଞ୍ଜିକୁ ସଫା କରିକି ଦୁଇରୁ ତିନି ଚାରି ଥର ଧୋଇକି ରଖିଥିବା, ସେ ମଞ୍ଜିକୁ ଏବେ ଆଡ଼୍ କରିଦେବା। ସେଥିରେ ଦେଇକିନା ତାକୁ ପୁରା ଟିକେ ଏମିତି ଭଲ ମିଶାଇ ଦେବା। ମିଶାଇ ଦେଲେ ସେ ଭୁଜିଆ ଟାଇପ୍ର ବନିଯିବ। ଯେମିତି ଅଣ୍ଡା ଭୁଜିଆ ବନାଯାଏ, ସେଇ ଟାଇପ୍ର ହିଁ ଏଇଟା ବି ବନାଯାଇଛି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ମଝିରେ ଟିକେ ଟିକେ ଘାଣ୍ଟିକି ମିଶାଇ ଦେଉଥିବା ସେ ମସଲା ସହିତ। ସେ ଭଲ ଭାବରେ ରୋଷ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା, ମାନେ ପୁରା ଖରଖରିଆ ଟାଇପ୍ର ଭାଜିଲେ ନା ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ପ୍ରାୟ ବର୍ଷା ଦିନେ ତ ମାଛରୁ ମଞ୍ଜି ବହୁତ ସାରା ବାହାରେ। ତ ଏମିତି ଉପାୟରେ ଆପଣମାନେ ବି ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଦେଖନ୍ତୁ, ଆମର ଏବେ ପୁରା ଭଲ ଭାବରେ ମାଛ ମଞ୍ଜିର ଭୁଜିଆ ପ୍ରସ୍ତୁତ ହୋଇସାରିଛି। ମୁଁ ପ୍ଲେଟ୍କୁ ବାହାର କରିଦେଉଛି ଆଉ ସର୍ଭ କରୁଛି। ତ ବହୁତ ହିଁ ଟେଷ୍ଟ ଲାଗିଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।